ଆଜିର ବିଷୟ ସୁଖ ଶାନ୍ତି କେଉଁଠି। ଥରେ ଗୋଟିଏ ପ୍ରବଚନ ସ୍ଥଳରେ ଜଣେ ସନ୍ନ୍ୟାସୀ ପ୍ରବଚନ ଦେଉଥାନ୍ତି। ସଭାରେ ଜଣେ ଭଦ୍ରବ୍ୟକ୍ତି ଠିଆ ହୋଇ କହିଲେ, ସ୍ୱାମୀଜୀ କୁହନ୍ତୁ ତ, ମୁଁ ମୋ ସୁଖ ଶାନ୍ତି କେମିତି ପାଇପାରିବି? ସ୍ୱାମୀଜୀ ଏକ ଛୋଟ କୌତୁକିଆ ଖେଳର ଆୟୋଜନ କଲେ। ସଭାରେ ଉପସ୍ଥିତ ସମସ୍ତ ସଜ୍ଜନଙ୍କୁ ଗୋଟିଏ ଲେଖାଏଁ ବେଲୁନ୍ ଦେଇ ସେଥିରେ ହାୱା ଭରି ନିଜ ନିଜର ନାମ ମାର୍କରେ ଲେଖି ପ୍ରଦାନ କରିବାକୁ ଅନୁରୋଧ କଲେ। ଭଲଣ୍ଟିୟର୍ସ ମାନେ ସେ ବେଲୁନ୍ ଗୁଡ଼ିକୁ କଲେକ୍ସନ କରି ପାଖରେ ଥିବା ଏକ ଘର ମଧ୍ୟରେ ରଖିଦେଲେ। ଏବେ ସ୍ୱାମୀଜୀ ଉପସ୍ଥିତ ସଜ୍ଜନଙ୍କୁ କହିଲେ, ଆପଣମାନଙ୍କୁ 5 ମିନିଟ୍ ସମୟ ଦିଆଗଲା। ଆପଣମାନେ ସେ ଘର ଭିତରକୁ ଯାଇ ନିଜ ନିଜର ନାମ ଲେଖାଥିବା ବେଲୁନ୍କୁ ହାତରେ ଧରି ଆସନ୍ତୁ। ସଜ୍ଜନ ମଣ୍ଡଳୀ ଏକ ସଙ୍ଗରେ ଘର ଭିତରକୁ ଝାମ୍ପି ପଡ଼ିଲେ। ଜଣେ ଅନ୍ୟ ଜଣକୁ ଉପରେ ଚଢ଼ି ଠେଲା ପେଲା କରି ସତେ ଯେମିତି ସମସ୍ତେ ପାଗଳ ସେଭଳି କରି ପରିବେଶକୁ ସମ୍ପୂର୍ଣ୍ଣ ଅରାଜକତା ଭଳି କରିଦେଲେ। 5 ମିନିଟ୍ ଶେଷ ହୋଇଗଲା, ମାତ୍ର କେହି ଜଣେ ବି ତାଙ୍କ ବେଲୁନ୍ ନିଜ ହାତରେ ଆଣିପାରିଲେ ନାହିଁ, ବରଂ ଖଣ୍ଡିଆ ଖାବରା ହେଲେ। ତାପରେ ସ୍ୱାମୀଜୀ କହିଲେ, ଆପଣମାନେ ଏବେ ଗୋଟିଏ କାମ କରନ୍ତୁ, ସମସ୍ତେ ଘର ଭିତରକୁ ଯାଆନ୍ତୁ ଏବଂ ସମସ୍ତେ ଯେକୌଣସି ଗୋଟିଏ ଲେଖାଏଁ ବେଲୁନ୍ ସଂଗ୍ରହ କରି ସେଥିରେ ଲେଖାଥିବା ନାମ ବ୍ୟକ୍ତିଙ୍କୁ ତାହା ପ୍ରଦାନ କରିଦିଅନ୍ତୁ। ସମସ୍ତେ ସ୍ୱାମୀଜୀଙ୍କ ଆଜ୍ଞା ମାନିଲେ। ଆଶ୍ଚର୍ଯ୍ୟର କଥା, ଯାହା ଦଳା ଚକଟାରେ 5 ମିନିଟ୍ରେ ହୋଇପାରିଲା ନାହିଁ, ତାହା ମାତ୍ର 1 ମିନିଟ୍ରେ ହୋଇଗଲା ଓ ସମସ୍ତଙ୍କ ହାତରେ ନିଜ ନିଜ ନାମ ଲେଖାଥିବା ବେଲୁନ୍ ପହଞ୍ଚିଗଲା। ଏଥର ସ୍ୱାମୀଜୀ କହିଲେ, ଠିକ୍ ଏଇଆ ହିଁ ଆମ୍ଭମାନଙ୍କର ଜୀବନରେ ଘଟୁଛି। ସମସ୍ତେ ପାଗଳଙ୍କ ପରି ନିଜ ସୁଖ ଶାନ୍ତି ଏଣେ ତେଣେ ଖୋଜୁଛନ୍ତି, ଜାଣୁନାହାନ୍ତି ତାହା କେଉଁଠି। ଆମ୍ଭମାନଙ୍କର ସୁଖ ଶାନ୍ତି ଅନ୍ୟମାନଙ୍କ ପାଖରେ। ସେମାନଙ୍କୁ ତାଙ୍କ ସୁଖ ଶାନ୍ତି ଦେଇ ଦିଅନ୍ତୁ ନା, ଆପଣଙ୍କ ସୁଖ ଶାନ୍ତି ଆପେ ଆପେ ଆପଣଙ୍କ ପାଖକୁ ଆସିଯିବ। ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ହିଁ ଆମ ଜୀବନର ପ୍ରୟୋଜନ ଅଟେ। ଦୟାକରି